ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବିଜ୍ଞାନ ବହିର ପ୍ରଥମ ପାଠ ପଦାର୍ଥ ବିଷୟରେ ଜାଣିବା। ପଦାର୍ଥ ଆମ ଚତୁଃପାର୍ଶ୍ୱରେ ଦେଖୁଥିବା ଯେକୌଣସି ଜିନିଷ ଯାହାର ଓଜନ ଅଛି ଏବଂ ତାହା କିଛି ସ୍ଥାନ ଅଧିକାର କରେ, ତାହାକୁ ପଦାର୍ଥ କୁହାଯାଏ। ଉଦାହରଣ: କୁକୁଡ଼ା, ସାଇକେଲ, ଜଳ, କଲମ, ଔଷଧ, ମଣିଷ ଇତ୍ୟାଦି। ଏମାନଙ୍କର, ଏଇ ସମସ୍ତଙ୍କର ତୁମେ ଜାଣିଥିବ ନିଶ୍ଚିତ ରୂପେ ଓଜନ ଅଛି ଏବଂ ସେମାନେ କିଛି ସ୍ଥାନ ଅଧିକାର କରନ୍ତି। ତେଣୁ ଏ ସମସ୍ତଙ୍କୁ ଆମେ ପଦାର୍ଥ ବୋଲି କହିପାରିବା। ବର୍ତ୍ତମାନ ଆମେ ଦେଖିବା ପଦାର୍ଥର ଶ୍ରେଣୀ ବିଭାଗ। ପଦାର୍ଥକୁ ଉତ୍ପତ୍ତି ଅନୁଯାୟୀ, ଅବସ୍ଥା ଅନୁଯାୟୀ, ରାସାୟନିକ ସଂରଚନା ଅନୁଯାୟୀ ବିଭିନ୍ନ ଶ୍ରେଣୀରେ ବିଭାଗୀକରଣ କରାଯାଇଛି। ପ୍ରଥମେ ଆମେ ଦେଖିବା, ଉତ୍ପତ୍ତି ଅନୁଯାୟୀ ପଦାର୍ଥକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ପ୍ରାକୃତିକ ପଦାର୍ଥ, ଅନ୍ୟଟି ମନୁଷ୍ୟକୃତ ପଦାର୍ଥ। ସେହିଭଳି ଅବସ୍ଥା ଅନୁଯାୟୀ ତିନି ଭାଗରେ ବିଭକ୍ତ କରାଯାଇଛି: କଠିନ, ତରଳ, ଗ୍ୟାସୀୟ। ରାସାୟନିକ ସଂରଚନା ଅନୁଯାୟୀ ପଦାର୍ଥକୁ ତିନି ଭାଗରେ ବିଭକ୍ତ କରାଯାଇଛି: ମୌଳିକ, ଯୌଗିକ, ମିଶ୍ରଣ। ଆମେ ଆଜି ଏଇ ଦୁଇଟି ବିଷୟରେ ଆଲୋଚନା କରିବା, ଉତ୍ପତ୍ତି ଅନୁଯାୟୀ ଏବଂ ଅବସ୍ଥା ଅନୁଯାୟୀ ପଦାର୍ଥର ଶ୍ରେଣୀ ବିଭାଗ ବିଷୟରେ ଆଲୋଚନା କରିବା। ଉତ୍ପତ୍ତି ଅନୁଯାୟୀ ପଦାର୍ଥର ବିଭାଗୀକରଣ। ଉତ୍ପତ୍ତି ଅନୁଯାୟୀ ପଦାର୍ଥକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି: ପ୍ରାକୃତିକ ପଦାର୍ଥ, ମନୁଷ୍ୟକୃତ ପଦାର୍ଥ। ପ୍ରାକୃତିକ ପଦାର୍ଥ ବିଷୟରେ ପ୍ରଥମେ ଜାଣିବା। ଯେଉଁ ପଦାର୍ଥ ପ୍ରକୃତିରୁ ଆପେ ଆପେ ସୃଷ୍ଟି ହୋଇଥାଏ, ତାହାକୁ ପ୍ରାକୃତିକ ପଦାର୍ଥ କୁହାଯାଏ। ଉଦାହରଣ: ଗଛ, ପାହାଡ଼, ପଥର, ଜଳ, ବାୟୁ, ମାଟି ଇତ୍ୟାଦି। ମନୁଷ୍ୟକୃତ ପଦାର୍ଥ: ଯେଉଁ ପଦାର୍ଥ ପ୍ରାକୃତିକ ପଦାର୍ଥରୁ ମନୁଷ୍ୟ ଦ୍ୱାରା ସୃଷ୍ଟି ହୋଇଥାଏ, ସେହି ନୂତନ ପଦାର୍ଥକୁ ମନୁଷ୍ୟକୃତ ପଦାର୍ଥ କୁହାଯାଏ। ଉଦାହରଣ: କବାଟ, ଘର, ଇଟା, ପଥର ମୂର୍ତ୍ତି ଇତ୍ୟାଦି। ତୁମେମାନେ ଏଠାରେ ଦେଖ, କବାଟ। ଏ ଯୋଉ କବାଟଟି କେଉଁଥିରୁ ତିଆରି? କାଠରୁ। ଆଚ୍ଛା, କାଠ କୋଉଠୁ ଆସିଲା? ଗଛରୁ। ଗଛ ଏକ ପ୍ରାକୃତିକ ପଦାର୍ଥ। ତେଣୁ ଗଛ ଯେହେତୁ ପ୍ରାକୃତିକ ପଦାର୍ଥ, ସେଥିରୁ କାଠ ସୃଷ୍ଟି ହେଲା। ସେ କାଠରୁ ମଣିଷ କବାଟ ତିଆରି କଲା। ତେଣୁ କବାଟକୁ ଆମେ ମନୁଷ୍ୟକୃତ ପଦାର୍ଥ କହିବା। ବୁଝିପାରିଲୁ? ବର୍ତ୍ତମାନ ଆମେ ଦେଖିବା ଅବସ୍ଥା ଅନୁଯାୟୀ ପଦାର୍ଥର ବିଭାଗୀକରଣ। ଅବସ୍ଥା ଅନୁଯାୟୀ ଆମେ ପଦାର୍ଥକୁ ତିନି ଭାଗରେ ବିଭକ୍ତ କରିସାରିଛେ: କଠିନ ପଦାର୍ଥ, ତରଳ ପଦାର୍ଥ, ଗ୍ୟାସୀୟ ପଦାର୍ଥ। ବର୍ତ୍ତମାନ ଆମେ ଏହି କଠିନ ପଦାର୍ଥ, ତରଳ ପଦାର୍ଥ ଓ ଗ୍ୟାସୀୟ ପଦାର୍ଥର ବିଭିନ୍ନ ଗୁଣ ସମ୍ବନ୍ଧରେ ଜାଣିବା। କଠିନ ପଦାର୍ଥର କ'ଣ ସବୁ ଗୁଣ ଅଛି ଦେଖ। ଏହାର ଆୟତନ ଥାଏ, ନିର୍ଦ୍ଦିଷ୍ଟ ଆକୃତି ଥାଏ, ନିର୍ଦ୍ଦିଷ୍ଟ ଓଜନ ଥାଏ। ଆଚ୍ଛା, ଏଠାରେ ତୁମର ମନରେ ପ୍ରଶ୍ନ ଉଠିଥିବ, ଆୟତନ ମାନେ କ'ଣ? ଆୟତନର ଅର୍ଥ ହେଉଛି ସେ କିଛି ସ୍ଥାନ ଅଧିକାର କରୁଥିବ। ତୁମେମାନେ ଲକ୍ଷ୍ୟ କରୁଛ, ଏଠି ଗୋଟେ ପଥର ଅଛି। ଏ ପଥରର ଆୟତନ ଅଛି, ଅର୍ଥ ଏହାର ଇଏ କିଛି ସ୍ଥାନ ଅଧିକାର କରୁଛି। ସେଭଳି ଏହାର କିଛି ନିର୍ଦ୍ଦିଷ୍ଟ ଆକୃତି ମଧ୍ୟ ଅଛି। ଏ ପଥରର ଯେଭଳି ନିର୍ଦ୍ଦିଷ୍ଟ ଆକୃତି ଅଛି, ଏମିତି ଅନେକ କଠିନ ପଦାର୍ଥ ଅଛି, ବିଭିନ୍ନ ପ୍ରକାର ସେମାନଙ୍କର ଆକୃତି ଅଛି। ନିର୍ଦ୍ଦିଷ୍ଟ ଓଜନ ବି ଅଛି। ଆକୁ ଆମେ ଓଜନ କଲେ ଆର ଇଏ କେତେ କେଜି ହବ ଆମେ ଜାଣିପାରିବା। ତେଣୁ ଆର ନିର୍ଦ୍ଦିଷ୍ଟ ଓଜନ ଅଛି। ତେଣୁ ମନେ ରଖ, କଠିନ ପଦାର୍ଥର କ'ଣ ସବୁ ଗୁଣ? ଏକ ହେଲା ଏହାର ଆୟତନ ଥାଏ, ଦ୍ୱିତୀୟରେ ଏହାର ନିର୍ଦ୍ଦିଷ୍ଟ ଆକୃତି ଥାଏ ଏବଂ ଏହାର ନିର୍ଦ୍ଦିଷ୍ଟ ଓଜନ ମଧ୍ୟ ଥାଏ। ବର୍ତ୍ତମାନ ଆମେ ତରଳ ପଦାର୍ଥର କ'ଣ ସବୁ ଗୁଣ ଅଛି ଦେଖିବା। ତରଳ ପଦାର୍ଥର କ'ଣ ସବୁ ଗୁଣ ଅଛି ଦେଖ। କଠିନ ପଦାର୍ଥ ଭଳି ଏହାର ମଧ୍ୟ ଆୟତନ ଅଛି, କିନ୍ତୁ ଏହାର ନିର୍ଦ୍ଦିଷ୍ଟ ଆକୃତି ନାହିଁ। ଯେଉଁ ପାତ୍ରରେ ଏହା ରହେ ତାର ଆକୃତି ଧାରଣ କରେ। ଆର ନିର୍ଦ୍ଦିଷ୍ଟ ଓଜନ ମଧ୍ୟ ଅଛି। ଲକ୍ଷ୍ୟ କର, ଏହି ଚିତ୍ରରେ ଚାରୋଟି ପାତ୍ର ରହିଛି। ଏଇ ପାତ୍ରଟି 10 ml ର, ଏଇ ପାତ୍ରଟି 100 ml ର, ଏଇ ପାତ୍ରଟି 100 ml ର, ଏଇ ପାତ୍ରଟି 10 ml। ପ୍ରତ୍ୟେକ ପାତ୍ରରେ 10 ml ର ଜଳ ରହିଛି, କିନ୍ତୁ ଏହି ପାତ୍ରରେ ଜଳଟି ର ଆକାର ଭିନ୍ନ, ଆକୃତି ଭିନ୍ନ। ଏଇଠି ମଧ୍ୟ ଜଳର ଆକୃତି ଭିନ୍ନ, ଏଇଠି ମଧ୍ୟ ଜଳର ଆକୃତି ଭିନ୍ନ, ଇଏ ମଧ୍ୟ ଜଳର ଆକୃତି ଏଠାରେ ଭିନ୍ନ ଅଛି। ତେଣୁ ଏ ଚାରୋଟି ଯାକରେ ସମ ପରିମାଣର ଜଳ ଥିଲେ ମଧ୍ୟ ସେମାନଙ୍କର ଆକୃତି ଭିନ୍ନ ଭିନ୍ନ। ତେଣୁ ଆମେ କହିପାରିବାନି ଜଳର ଆକୃତି କିଭଳି। ସେ ଯେଉଁ ପାତ୍ରରେ ରହେ ତାର ଆକୃତି ଧାରଣ କରେ। ଏହାର ନିର୍ଦ୍ଦିଷ୍ଟ ଓଜନ ମଧ୍ୟ ଅଛି। ଆମେ ଦୋକାନକୁ ଯାଉଛେ, ସେଠି 1 ଲିଟର ବା ହାଫ୍ ଲିଟର ର ଖାଇବା ତେଲ କିଣିକି ଆଣୁଛେ, ତେଣୁ ତାର ଓଜନ ମଧ୍ୟ ଅଛି। ଏଥିରୁ ଆମେ ଜାଣିପାରିଲେ। ବର୍ତ୍ତମାନ ଆମେ ଦେଖିବା ଗ୍ୟାସୀୟ ପଦାର୍ଥର କ'ଣ ସବୁ ଗୁଣ ଅଛି। ଗ୍ୟାସୀୟ ପଦାର୍ଥର ଆୟତନ ନଥାଏ। ଏହାର ଆୟତନ ନଥାଏ। ଇଏ କିଛି ସ୍ଥାନ ଅଧିକାର କରୁଥାଏ, କିନ୍ତୁ ଏହାର ଆୟତନ ନଥାଏ। ମାନେ ଯଦି ଆମେ ଗୋଟେ ଧୂଆଁ କିମ୍ବା ଧୂପକାଠି ଧୂଆଁକୁ ଛାଡ଼ିଦେବା, ତାହେଲେ ସେ ବାୟୁମଣ୍ଡଳରେ ଏଣେ ତେଣେ କୁଆଡ଼େ ଉଡ଼ିଯିବ, ଆମେ ଜାଣିପାରିବା ନାହିଁ। ପୁଣି ଥରେ ଦେଖ, ଏହାର ଆକୃତି ମଧ୍ୟ ନଥାଏ। ଇଏ କେଉଁ ଆକୃତିର ମଧ୍ୟ ଆମେ କହିବା ସମ୍ଭବ ନୁହେଁ। କିନ୍ତୁ ମନେ ରଖ, ଏହାର ଓଜନ ଥାଏ। ସେଥିପାଇଁ ଆମେ ଗୋଟିଏ ଛୋଟିଆ ପରୀକ୍ଷା ମଧ୍ୟ କରିପାରିବା। ବେଲୁନଟି ଫୁଙ୍କିବା ପୂର୍ବରୁ ତାକୁ ତୁମେ ଓଜନ କରିବ ଏବଂ ତାକୁ ସମ୍ପୂର୍ଣ୍ଣ ରୂପେ ଫୁଙ୍କିଦେଲା ପରେ ପୁଣି ଥରେ ତାଙ୍କୁ ଫୁଲିଗଲା ପରେ ବେଲୁନଟିକୁ ଓଜନ କରିବ। ଦେଖିବ ଓଜନରେ ପାର୍ଥକ୍ୟ ଦେଖାଯିବ। ଏଇ ବେଲୁନଟି ଫୁଙ୍କିବା ପୂର୍ବରୁ 1 ଗ୍ରାମ ଥିଲା ଏବଂ ଫୁଙ୍କି ଓଜନ କଲା ପରେ 3.5 ଗ୍ରାମ ହୋଇଗଲା। ଅର୍ଥାତ୍ ଆ ଭିତରେ ଥିବା ବାୟୁର ଓଜନ 2.5 ଗ୍ରାମ ଅଟେ। ତେଣୁ ଆମେ ଏଥିରୁ ଜାଣିଲେ ଗ୍ୟାସୀୟ ପଦାର୍ଥର ଓଜନ ମଧ୍ୟ ଅଛି। ଧନ୍ୟବାଦ।